ଆମ ବାପାଙ୍କୁ ଯେଉଁମାନେ ନେଇଥିଲେ ସେମାନଙ୍କୁ ଅନୁରୋଧ କରୁଛୁ, ଆମ ବାପାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ସରକାରକୁ, ଓଡ଼ିଶାବାସୀକୁ ଅନୁରୋଧ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ, ଆମେ ଆଉ ଏ ଜାଗାରେ ବି ରହିବୁନି, ଆଉ ଆମ ବାପା ବି ଆଉ ଓକିଲାତି କରିବେନି। ବାପାଙ୍କୁ ଖୋଜି ଆଣିବାକୁ କୁନି ପିଲାଙ୍କ ନିବେଦନ। ପୋଲିସକୁ କହି କହି ନିରାଶ ହେବା ପରେ ଏ ହେଉଛି କୁନି ପିଲାଙ୍କ ନିବେଦନ। ଅନୁଗୁଳ ଆଠମଲିକରେ 2017ରେ ମହାନଦୀ ଘାଟକୁ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଆଇନଜୀବୀ ସଫିବୁଲା ଖାଁ। ସାଙ୍ଗମାନେ କହିଥିଲେ ନଦୀରେ ଗାଧୋଉଥିବା ବେଳେ ନିଖୋଜ ହୋଇଛନ୍ତି ସଫିବୁଲା। ହେଲେ ନା ଖୋଜି ପାରିଲା ଓଡ୍ରାଫ୍ ଟିମ୍, ନା ସନ୍ଧାନ ପାଇଲା ଅଗ୍ନିଶମ ବାହିନୀ। 2017 ମେ 28 ତାରିଖ ଦିନ ମୋ ସ୍ୱାମୀ ଭୋଜି କରିବାକୁ ଯାଇଥିଲେ ପାଞ୍ଚ ଜଣଙ୍କ ସାଙ୍ଗରେ, ଆଉ ସେ ପାଞ୍ଚ ଜଣ ଫେରିକି ଆସିଲେ, ମୋ ସ୍ୱାମୀ ଫେରିକି ଆସିଲେ ନାହିଁ। ଆଉ ସେମାନେ ଯାଇକି 5ଟାରେ ଯାଇକି ଥାନାରେ ରିପୋର୍ଟ ଦେଲେ କି ଆଉ ସଫିବୁଲା ଖାଁ ପାଣିରେ ବୁଡ଼ିଯାଇଛନ୍ତି ବୋଲି। ଘରେ ଆମକୁ କିଛି କହିଲେ ନାହିଁ, ଥାନାରେ ଯାଇକି କହିଲେ, ଯାଇକି ସବୁ ଖୋଜାଖୋଜି କଲାପରେ ବି କିଛି ମିଳିଲା ନାହିଁ। ଆଉ ସେମାନେ କହିଲେ କି ପାଣିରେ ବୁଡ଼ିଯାଇଛି ବୋଲି, ଆଉ ପାଣିରେ ବୁଡ଼ିଗଲେ ତ କୁଆଡ଼େ ଗଲେ, ଆଉ କେସ୍ ବି FIR ଦିଆ ହେଇଥିଲା, ହେଲେ ବି କିଛି ହେଲା ନାହିଁ, କେସ୍ଟାକୁ ଦବାଇ ଦିଆଗଲା। ମୋ ପୁଅ ଆଜି 4 ବର୍ଷ ହେଲା ନିଖୋଜ, ଆମେ ଅନ୍ତର ଖାଲି କାନ୍ଦୁଛି, ସମସ୍ତେ ପାଞ୍ଚ ଜଣ ଭୋଜି କରି ଯାଇକି ଫେରିଲାନି। ଯେତେ ବହୁ ଆମର ଫୋନ୍ କଲେ କେହି ଫୋନ୍ ଉଠେଇଲେ ନାହିଁ। ଆମ ସାନ ପୁଅ ସବୁଆଡ଼େ ଯାଇକି ଦମକଳ ଅଫିସ୍, ସେ ଅଲଗା ଟିମ୍ କ'ଣ ତାଙ୍କମାନେ ସମସ୍ତଙ୍କୁ କହିଲାକୁ ସେମାନେ ଖୋଜାଖୋଜି ବହୁତ କଲେ, ଏଠୁ ବିନ୍କେ କେତେ କିଲୋମିଟର ହବ ସେଠିକି ଗଲା ଖୋଜି ଖୋଜି ସମସ୍ତେ ଗଲେ, ଆମ ସାହି ପଡ଼ିଶା ସମସ୍ତେ, କେହି ପାଇଲେନି। ମୋ ପୁଅ କହିଲି 4 ବର୍ଷ ହେଲା ଅନ୍ତର କାନ୍ଦୁଛି, କ'ଣ କରିବ। ଆମେ ନବୀନ ସରକାରକୁ ଗୁହାରି କରୁଛୁ ଯେ ଯେଉଁମାନେ ବାପାଙ୍କୁ ନେଇଛନ୍ତି ସେମାନଙ୍କ ଠାରୁ ସତ୍ୟ ଆଦାୟ କରନ୍ତୁ, ଆମ ବାପାଙ୍କୁ ଯେଉଁଠି ବି ଅଛନ୍ତି ଫେରେଇ ଆଣନ୍ତୁ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଠମଲ୍ଲିକ ଥାନାରେ 5 ଜଣ ସାଙ୍ଗଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ସଫିବୁଲାଙ୍କ ପରିବାର, କିନ୍ତୁ ପୋଲିସ ଏବେ ସୁଦ୍ଧା ନିରୁଦ୍ଦିଷ୍ଟ ଆଇନଜୀବୀଙ୍କ କୌଣସି ଟେର ପାଇନି। ମେ ମାସରେ ନଦୀରେ ଅଳ୍ପ ପାଣି ଥିବା ବେଳେ ପହରା ଜାଣିଥିବା ସଫିବୁଲା ବୁଡ଼ି କେମିତି ଗଲେ? ଯଦି ବୁଡ଼ିଗଲେ ଉଦ୍ଧାରକାରୀ ଦଳକୁ କେମିତି ମିଳିଲେନି? ଯଦି ନିଖୋଜ ହୋଇଗଲେ ସାଙ୍ଗମାନେ ବହୁ ବିଳମ୍ବରେ ଜଣାଇଲେ କାହିଁକି? ଏମିତି ଅନେକ ଅସମାହିତ ପ୍ରଶ୍ନ ପଚାରିଛନ୍ତି ସଫିବୁଲାଙ୍କ ପରିବାର। ଅନୁଗୁଳ ଆଠମଲ୍ଲିକରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।